तो भाई मैंने पुणी गोटे नुआ ब्लॉग से आपण मानको स्वागत। आपण देखि पारुथिबे ଜିନିଷ ସବୁ ପଡ଼ିଛି। ଆପଣମାନେ ଭାବୁଥିବେ ଆମର ଭୋଜି ଫୋଜି ହେବ କି, କିନ୍ତୁ ନା ଏଇଗୁଟା ଭୋଜି ଫୋଜି ନୁହଁ। ଓଡ଼ିଆରେ ଗୋଟେ କଥା ଅଛି, ଘାଣ୍ଟ ଫାଣ୍ଟ ସମସ୍ତଙ୍କ ଘରେ ପ୍ରାୟ ହୁଏ। ଆଉ ଏଇଟା ହେଉଛି ସ୍ପେଶାଲ୍ ଦିନ। ଆଜି ଘାଣ୍ଟ ସମସ୍ତଙ୍କ ଘରେ ହୋଇଥାଏ। ତ ଦେଖନ୍ତୁ ବୁଢ଼ୀ ମାଆ କିଛି ଜିନିଷ ପତ୍ର ପରିବା ଏଠି କଟା ଚାଲିଛି। ଆଳୁ, କଖାରୁ, ମଟର, ଆଉ ରହିଛି କଦଳୀ, ବାଇଗଣ, ନଡ଼ିଆ, ଓଉ, ଆଉ ଗୋଟେ ସୁଜନା ଛୁଇଁ ଅଛି। ଏଇ କଟା ଥୁଆ ହେଇଛି। ନଡ଼ିଆଟା କୋରା ହେବ, କୋରା ହେଇକି ତା ଦେହରେ ପଡ଼ିବ। ବୁଢ଼ୀ ମାଆ କଟାକଟି ଚଲେଇଛନ୍ତି। ଏଇସବୁ କଟାକଟି ସରିଲା ପରେ ତାପରେ ସେ ତରକାରୀ ହେବାକୁ ଯିବ। ତ ଦେଖିପାରୁଥିବେ କଟାକଟି ଲାଷ୍ଟ ମାନେ ପଳେଇ ଆସିଲାଣି। ଆଳୁ ଫାଳୁ କଟା ଚାଲିଛି। ଏବେ ବୋଉ ଯିଏକି ସେ କାଟୁଛନ୍ତି। ଧୀରେ ଧୀରେ କଟା ସରିଯିବ। ମାଆ ଯିଏକି ନେଇଗଲେଣି, କାରଣ ଏପଟ ଛୁରୀ କିଏ ଟାଣି ନେଇଯିବ କି, ସେଥିପାଇଁ ସେ ନେଇଗଲେ ସିଆଡ଼କୁ। ଆଉ ଦେଖିପାରୁଥିବେ ଆଳୁକୁ କାଟିକି ପାଣିରେ ପକେଇଛନ୍ତି, ଧୁଆ ହେବ। ଧୁଆ ହେଇକି ତାପରେ ଛଣାଛଣି ହେଇକି ତାପରେ ସେ ପଡ଼ିବ ତରକାରୀରେ। ଆଉ ପୋକ ଫୋକ ବାହାରିଲେ କି, ସେଥିପାଇଁ ବାଡ଼େଇଥିଲେ ଆଳୁଟା, କାରଣ ପୋକ ଫୋକ ଯେ ଥିବ। ଆଉ ଦେଖିପାରୁଥିବେ ଲାଷ୍ଟ ମୋମେଣ୍ଟ ହେଇଗଲାଣି କଟାକଟିର। ତାପରେ ଦେଖିବେ କଟାକଟି ସରିଲା ପରେ ପିଆଜ, ରସୁଣ ଏଗୁଡ଼ା ସବୁ ଛେଚାଛେଚି କାମ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ ପିଆଜ ରସୁଣ ଛଡ଼ା ହେଇକି ରେଡ଼ି ହେଇଛି। ବର୍ତ୍ତମାନ କଟାକଟି ବି ଆଉ ବାକି ଅଛି, କଟାକଟି ଚାଲିଛି। ତ 4ଟା 5ଟା ପିଆଜ କଟା ହେବ, ତାପରେ ରସୁଣ ବି କଟା ହେବ। କଟାକଟି ସରିଲା ପରେ ଯିବ ରୋଷେଇ ଘର ପାଖକୁ। ତ ଦେଖିପାରୁଥିବେ ହେମଦସ୍ତା ଆସିଛି, ତାପରେ ଛେଚାଛେଚି କାମ ଷ୍ଟାର୍ଟ ହେବ। ରସୁଣ ବି ଛଡ଼ା ହେଇକି ତା ଦେହରେ ପଡ଼ିଛି। ତାପରେ ଛେଚାଛେଚି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ପାଇଁ ପ୍ରଥମେ ରସୁଣକୁ ଛେଚା ହେବ, ତାପରେ ପିଆଜ। ରସୁଣ ବି ରେଡ଼ି ହେଇଗଲାଣି ଛେଚା ହେବା ପାଇଁ। ରସୁଣ ମାନେ କେମିତି ଡେଇଁବେ ଅନେଇଥାନ୍ତୁ। ରସୁଣ କହୁଛନ୍ତି ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମେ ଖସିକି ପଳେଇବୁ। କିନ୍ତୁ ନା, ତୁମେ ସବୁ ଛେଚା ହେଇକି ଆସି ଘାଣ୍ଟିଆରେ ପଡ଼ିବ। ଆଜି ବା ଘାଣ୍ଟିକି ଖିଆ ହେବ। ବର୍ତ୍ତମାନ ରସୁଣ ଛେଚାଛେଚି ପ୍ରୋଗ୍ରାମଟା ବର୍ତ୍ତମାନ ସରିଯାଇଛି। ତାପରେ ଦେଖିପାରୁଥିବେ ଛେଚା ହେଇକି ତାକୁ ଗୋଟେ ତାଟିଆରେ ବାହାର କରି ନିଆଯିବ। ତାପରେ ଯାଇକି ପୁଣି ଥରେ ପିଆଜ କ'ଣ ସେଗୁଡ଼ା ସବୁ ଛେଚାଛେଚି ଷ୍ଟାର୍ଟ ହେଇଯିବ। ଛେଚାଛେଚି ସରିଲା ପରେ ତାପରେ ଅଦା, ତାପରେ ଅଛି ସବୁ ଅଲଗା ଅଲଗା ଜିନିଷ ତାର ସବୁ ପଡ଼ିବ। ଆଉ ତାପରେ ଛେଚାଛେଚି ଷ୍ଟାର୍ଟ ହେଇଗଲା। ପୁଣି ଥରେ ଛେଚାଛେଚି ସରିଗଲାଣି। ଧୀରେ ଧୀରେ ସରିଯିବ। ପୁଣି ଥରେ ଆସିବ। ତାପରେ ଚୁଲି କତିକି ସବୁ ଏଗୁଡ଼ା ସବୁ ଯିବ। ତାପରେ ସବୁ ଏଗୁଡ଼ା ଜରା ହେବ। ଜରା ହେଇକି ତାପରେ କ'ଣ ତାକୁ ସବୁ ତରକାରୀ କରିବେ। ଆଉ ବୋଉ ବର୍ତ୍ତମାନ ଛେଚି ସାରିଲାଣି। ତାପରେ ଆପଣମାନେ ଦେଖିଥିବେ ସବୁ ଟିକ୍ ଟିକ୍ ଗୁଣ୍ଡ ହେଇଗଲାଣି। ଗ୍ରାଇଣ୍ଡରରେ ଗୋଟେ ପୁରା ମିନ୍ ହେଇଯିବ ବୋଲିକି, ସେଇଥିପାଇଁ ଏଗୁଡ଼ା ସବୁ ହେମଦସ୍ତାରେ ସବୁ ଛେଚାଛେଚି ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଚୁଲି ପାଖରେ ଗଜା ମଟର, ଗଜା ମୁଗ ଏଗୁଡ଼ା ସବୁ ଭଜାଭଜି ଚାଲିଛି। ଚୁଲି ଧୂଆଁ ଉପରେ ତ ଦେଖିପାରୁଥିବେ ଭଜା ସରିଲାଣି। ଲାଷ୍ଟ ଆଡ଼କୁ ମୁଁ ରେକର୍ଡ଼ିଂ କରିଥିଲି। ତ ଦେଖିପାରୁଥିବେ ନେକ୍ସଟ ପାର୍ଟ। ଆଉ ଘାଣ୍ଟି ପାଣିଟା ସରିଲାଣି? ନା, ଘାଣ୍ଟି ପାଣି ଷ୍ଟାର୍ଟ ହେଉଛି। ଏବେ ସବୁ ପୁରା ହେଇଛି ଗୋଟେ ଘଣ୍ଟା ହେଇକି ସବୁ ପାଣି ପୁରା ହେଇଛି। ସବୁ ସିଝା ହେବ। ପ୍ରଥମେ ସିଝା ହେଇକି ତାପରେ ଧୀରେ ଧୀରେ ତାର ପ୍ରୋସେସ୍ ଅନୁସାରେ ସବୁ ଘାଣ୍ଟିଆଟା ବନା ହେବ। ତ ଦେଖିପାରୁଥିବେ ଘାଣ୍ଟିଆ ବନେଇବେ ସବୁ ଘଣ୍ଟା ଘଣ୍ଟି ଏପଟ ସେପଟ ଚାଲିବ। ଯେତିକି ସବୁ ପରିବା କଟା ହେଇଥିଲା ସବୁ ଯାକ ପଡ଼ିଛି। ଏବେ ଚାଲିଛି ଚାମଚରେ ଗୋଳା ଗୋଳି। ଏପଟ ସେପଟ ନ କଲେ ତଳ ଲାଗିକି ପୋଡ଼ିଯିବ। ସେଥିପାଇଁ ଘଣ୍ଟା ଘଣ୍ଟି ଚାଲିଛି। ମଟର ଫଟର ବି ତା ଦେହରେ ପଡ଼ିଛି। ଏଇ ଚାମଚ ଯାକ ଗଳି ପଡ଼ିଲାଣି। ପୁଣି ଥରେ ପାଣି ଦିଆହେଲା। ପାଣି ଦିଆ ହେଇକି ପୁଣି ଥରେ ସିଝା ହେବ। ଚୁଲିରେ ତ ଫାଇନାଲ୍ ଦେଖିପାରୁଥିବେ ଏଇ ବର୍ତ୍ତମାନ ସିଝି ଯାଇଛି ସବୁ। ଘାଣ୍ଟିଆ ଯେଉଁ ସବୁ ପନିପରିବା ପଡ଼ିଥିଲା ଏସବୁ ଫୁଟି ସାରିଲାଣି। ସବୁ ସିଝା ହେଇସାରି ଏବେ ବର୍ତ୍ତମାନ ତାକୁ ତଳକୁ ଓହ୍ଲାଇ ଦିଆଯିବ। ତାପରେ ନଡ଼ିଆ ପକାଇଦେଲେ ଘାଣ୍ଟି ଦେବେ। ତାପରେ ଯାଇକି ତାକୁ ତଳକୁ ଓହ୍ଲାଇ ଦିଆଯିବ। ତ ଦେଖିପାରୁଥିବେ ଏବେ ଘାଣ୍ଟିଲେ ଆସ୍ତେ ଆସ୍ତେ ସବୁ ମିକ୍ସ କଲେ। ନଡ଼ିଆଟା ପଡ଼ିକି ମିକ୍ସ ହେଲା। ତା ଅଲଗା କିଛି ତରକାରୀ ବି ରଖାଯାଇଛି। ଆମ ଘରେ ଜଣେ ନଡ଼ିଆ ଖାଏନା, ତାରି ପାଇଁ ରଖାଯାଇଛି। ଆଉ ଦେଖିପାରୁଥିବେ ତାକୁ ଘୋରାଇ ଦିଆଗଲା। ଏବେ ବର୍ତ୍ତମାନ କଢ଼େଇ ଆସିଛି। ତା ଦେହରେ ତେଲ ପଡ଼ିବ। ଯେଉଁ ପିଆଜ ଆସିଥିଲା ଅଳ୍ପ ଅଳ୍ପ ଜରା ହେବ। ତାପରେ ପଡ଼ିଗଲା ତେଲ। ଟିକେ ଗରମ ହେଲା ପରେ ତାପରେ 2ଟି ତେଜପତ୍ର ପଡ଼ିବ। 2ଟି ତେଜପତ୍ର ବି ପଡ଼ିଗଲା। ତାପରେ ପୁଣି ଟିକେ ହେଲା। ତାପରେ ଦେଖିପାରୁଥିବେ ତାପରେ କ'ଣ ପକାଯିବ। ତାପରେ ଲଙ୍କା ଆଉ କ'ଣ ଜିରା ଫିରା କ'ଣ ପଇଲା ତା ଦେହରେ। ତାପରେ ଟିକେ ସବୁ ଏପଟ ସେପଟ ଟିକେ ଗୋଳା ହେବ ଖରିକାରେ। ତାପରେ ପିଆଜରୁ ଟିକେ ରସୁଣ ଟିକେ ପଡ଼ିବ। ତାପରେ କ'ଣ ପକା ହେଲା ଟିକେ ଜଣାପଡ଼ିଲାନି। ଛାଡ଼, ଆପଣମାନେ ଘରେ ରୋଷେଇ କରିଥିବେ, ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ
এইଗୁଡ଼ା ସବୁ ତିଆରି ହେଉଛି କ'ଣ ପାଇଁ? ଅଳ୍ପ କ'ଣ ଏତେ ଗୁଡ଼ା ଥୁଆ ହେଇଛି, କ'ଣ ଅଳ୍ପ ଅଳ୍ପ ସବୁଥିରୁ ପଇଲା କି ଜଣା ପଇଲାନି। ମୋତେ ଯାହା ଲାଗୁଛି ଯେଉଁ ତରକାରୀ ଟିକେ ନାଗୁରୁ ଥୁଆ ହେଇଛି ଆମ ଘରେ ଏକୁଟିଆ ଜଣେ ଖାଇବେ, ସେ ତାରି ପାଇଁ ବୋଧେ ତିଆରି କରାଯିବ। ତାପରେ ଯାଇକି ବଡ଼ ହାଣ୍ଡିରେ ତିଆରି କରାଯିବ। ଦେଖ ଚୁଲି ବି ଟିକେ ଟିକେ ଧାସ ଦିଆହେଲା ଅଧିକ। ତାପରେ ଏପଟେ ସେପଟେ ତେଲଟା ସବୁ ଟିକେ ଟିକେ ଭଲକିନା କାମ ହେଇଗଲେ ତାପରେ ପିଆଜ ଆଉ ଅଳ୍ପ ଅଳ୍ପ ପଇଲା। ପ୍ରଥମେ ରସୁଣ ପେଷ୍ଟରୁ ଅଳ୍ପ ପଇଲା, ଟିକେ ଖରିକାରେ ଘଣ୍ଟା ହେଲା। ତାପରେ ପୁଣି ନେକ୍ସଟ ଯେତେବେଳେ ହେଇଯିବ ତାପରେ ପିଆଜ ପଡ଼ିଗଲା ଅଳ୍ପ ଟିକେ ଟିକେ। ତାପରେ ଏତିକିରେ ଅଳ୍ପ ତରକାରୀ ଘଣ୍ଟା ହେବ। ତ ଦେଖିପାରୁଥିବେ ଏପଟେ ସେପଟେ ଖରିକାରେ କରିକି ଯେତେବେଳେ ସବୁ ପାଚି ଯେତେବେଳେ ଲାଲ ହେଇଯିବ ସବୁ ପିଆଜ ରସୁଣ, ତାପରେ ସେ ତରକାରୀ ଟିକେ ତରକାରୀ ପକା ହେବ। ତାପରେ ଦେଖିପାରୁଥିବେ ତ ଏ କ'ଣ ପୁଣି ଥରେ ତେଲ ପଇଲା, ତେଲ ହେଇନଥିଲା ବୋଧେ। ତାପରେ ପୁଣି ଥରେ ତେଲ ପକାଗଲା। ତାପରେ ଦେଖନ୍ତୁ ଧୀରେ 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 ଯେତେବେଳେ ନାଲା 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 ହେଇଯିବ, ଟିକେ ଲେଟ୍ରେ ନାଲା ହେବ କାରଣ ଚୁଲି ନିଆଁ କେତେବେଳେ ଜଳୁଛି କେତେବେଳେ ଜଳୁନି, ତଥାପି ନାଲା ହେଇଗଲାଣି। ତ ପୁଣି ଥରେ ସବୁ ବର୍ତ୍ତମାନ ପ୍ରୋସେସରେ ସବୁ ହେଇଗଲା। ଏବେ ତରକାରୀ ପଡ଼ିବ। ଏ ଦେଖନ୍ତୁ ବର୍ତ୍ତମାନ ଅଳ୍ପ ତରକାରୀ ହେଇଗଲା। ଏଇଟା ଜଣଙ୍କ ପାଇଁ ତିଆରି ହେଇଥିଲା। ତ ଦେଖୁଥିବେ ତରକାରୀ ଏଟା ସରିଲା ପରେ ତାପରେ ବଡ଼ ହାଣ୍ଡିରେ କାମ ଚାଲିବ। ଯେଉଁ ଅଧିକ ତରକାରୀ ଅଛି ତାପରେ ସେଗୁଡ଼ା ସବୁ କାମ ହେବ। ଏବେ ସରିଯାଇଛି। ବର୍ତ୍ତମାନ ପୁଣି ଥରେ ବଡ଼ ହାଣ୍ଡିରେ ସେଇ ପିଆଜ ସବୁ ପେଷ୍ଟ ଯେଉଁ ହେଇଥିଲା, ପିଆଜ ରସୁଣ ପେଷ୍ଟ ଆଉ ଏଗୁଡ଼ା ସବୁ ପଡ଼ିକି ଘଣ୍ଟା ସରିଲାଣି। ତାପରେ ନାଲା ନାଲା ବି ହେଇ ଆସିଲାଣି। ତାପରେ ତରକାରୀ ତା ଭିତରେ ପକାଇକି ଘୋରାଇ ଦିଆଯିବ। ତ ଦେଖିପାରୁଥିବେ ତରକାରୀ ବି ଏଇ ଦେଖନ୍ତୁ ସବୁଯାକ ପଶିଗଲା। ଗୋଟେ ଏଥିରେ ଯେତିକି ହେଇଥିଲା ସବୁଯାକ ପଶିଗଲା। ଏବେ ବର୍ତ୍ତମାନ ଘୋରାଇ ଦେବେ, ଖାଇଲା ବେଳେ ଏବେ ବାହାରିବ। ସବୁ ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଜାଣିଥିବେ ଯେ ଅପେକ୍ଷାର ଫଳ ସବୁଠାରୁ ମିଠା ହେଇଥାଏ ବୋଲିକି, ସେଥିପାଇଁ ଆପଣମାନେ ଦେଖୁଥିବେ ମୋ ଭାଇ ବସିକି ତାର ସେଠି ଖାଇଲାଣି। ଦେଖନ୍ତୁ କେତେ ପ୍ରକାର ତରକାରୀ, 10 ଘରୁ 10 ପ୍ରକାର ତରକାରୀ ସବୁ ଆସୁଛି। ଧୀରେ ଧୀରେ ଗୋଟେ ଗୋଟେ ଆସୁଛି। ଦେଖନ୍ତୁ ସେ କେଉଁ ଷ୍ଟାଇଲରେ ବସିକି ଥରେ ଥରେ ପାଟିରେ ପୁରଉଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଦୁଇ ଭାଇ ଆଉ ମୋ ବାପା ବସି 3 ଜଣ ମିଶି ଖାଇବୁ ଏବେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଦେଖୁଥାନ୍ତୁ। ଚାଲିଛି। ବାଏ ବାଏ, ଗୁଡ୍ ବାଏ।